ରାଷ୍ଟ୍ର ଶ୍ରମିକ ଓ ଉଦ୍ୟୋଗ ହିତ ପାଇଁ ଭାରତୀୟ ମଜଦୁର ସଂଘ 1955 ମସିହାରେ ଗଠିତ ହୋଇଥିଲା। ମହାନ ରାଷ୍ଟ୍ରନାୟକ ପରମ ପୂଜ୍ୟ ଦନ୍ତପନ୍ତ ଥେଙ୍ଗେଡ଼ି ମଧ୍ୟପ୍ରଦେଶ ଭୋପାଳଠାରେ 30 ଜଣ ଶ୍ରମିକଙ୍କୁ ନେଇ ଆରମ୍ଭ କରିଥିଲେ। ଏହି ସଂଘର 74ତମ ପ୍ରତିଷ୍ଠା ଦିବସ ପୁରୀ ଜିଲ୍ଲା କାର୍ଯ୍ୟାଳୟଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଭାପତି ରାଜକୁମାର ମିଶ୍ର ସଭାପତିତ୍ୱ କରିଥିଲେ। ବିଭିନ୍ନ ଟ୍ରେଡ୍ ୟୁନିୟନ ଶ୍ରମିକ, ବିଦ୍ୟୁତ ଶ୍ରମିକ, ରେଲୱେ ଶ୍ରମିକ, ଆଶାକର୍ମୀ, ଉଜ୍ଜ୍ୱଳା ଓ ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ। ଶ୍ରମିକମାନଙ୍କ ଅଧିକାର, ସମ୍ମାନ ଓ ସୁବିଧା ଶିକ୍ଷିତ ସଚେତନ ପାଇଁ ସଂଘ କାର୍ଯ୍ୟ କରୁଛି ବୋଲି ସଭାପତି ଶ୍ରୀ ମିଶ୍ର କହିଥିଲେ। ଏହି ଉତ୍ସବରେ ପୁରୀ ଜିଲ୍ଲା ସମ୍ପାଦକ ବିଶ୍ୱନାରାୟଣ ଦାସ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରତିମା ମଞ୍ଜୁରୀ ଦତ୍ତ, ଜିଲ୍ଲା କୋଷାଧ୍ୟକ୍ଷ ମଞ୍ଜୁଲତା ମୁଦୁଲି, ବିଦ୍ୟୁତ ସଂଘର ସଭାପତି ଗିରିଜାଶଙ୍କର ହୋତା, ସମ୍ପାଦକ ବସନ୍ତ ପଲେଇ, ରେଲୱେ ଠିକା ମଜଦୁର ସଂଘର ସମ୍ପାଦକ ସନ୍ତୋଷ ପ୍ରଧାନ, ପ୍ରିୟବ୍ରତ ଜେନା ପ୍ରମୁଖ ଯୋଗଦେଇ ସମ୍ମାନିତ ହୋଇଥିଲେ। ଆଶାକର୍ମୀ ରୀତା ମାଝୀ, ଜୟନ୍ତୀ ପ୍ରଧାନ, ଉଜ୍ଜ୍ୱଳା କର୍ମୀ, ରଞ୍ଜିତା ଦାସ, କୁମୁଦିନୀ ସାହୁ, ସଂଯୁକ୍ତା ରଥ, OLMରୁ ସରସ୍ୱତୀ ଜେନା, ଯୋଗେନ୍ଦ୍ର ପାତ୍ର, ଅଙ୍ଗନବାଡ଼ି ସଂଗଠନର ସୂର୍ଯ୍ୟକାନ୍ତି ପ୍ରଧାନ, ସୁବ୍ରତାରାଣୀ ମହାନ୍ତି, ସୁଷମା ବେହେରା ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ଜିଲ୍ଲା ସଭାପତି ରାଜକୁମାର ମିଶ୍ର ପ୍ରତିଷ୍ଠା ଦିବସରେ ଉତ୍ତରୀୟ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ ଜିଲ୍ଲା ସଭାପତି ରାଜକୁମାର ମିଶ୍ରଙ୍କ ଜନ୍ମଦିନ ଅବସରରେ ସମସ୍ତ ସଭ୍ୟମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ମୋ ନାଁ ରାଜକୁମାର ମିଶ୍ର, ଭାରତୀୟ ମଜଦୁର ସଂଘ ପୁରୀ ଜିଲ୍ଲାର ମୁଁ ସଭାପତି ଅଛି। ଆମର ଆଜି ଭାରତୀୟ ମଜଦୁର ସଂଘର 70ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଏହି ସଂଗଠନରେ ଆମର ଅନେକ ଗୁଡ଼ିଏ ଶ୍ରମିକ ସଂଗଠନ ଯୋଗ ଦେଇଛନ୍ତି। ଆମର ପରମ ପୂଜ୍ୟ ଦନ୍ତପନ୍ତ ଠେଙ୍ଗେଡ଼ିଜୀ ଭୋପାଳଠାରେ 1955 ମସିହା ଜୁଲାଇ 23 ତାରିଖରେ ଭାରତୀୟ ମଜଦୁର ସଂଘ ସ୍ଥାପନ କରିଥିଲେ। ଏହା ଶ୍ରମିକମାନଙ୍କର ହିତ ପାଇଁକା ଏହି ସଂଗଠନ କରାଯାଇଥିଲା। ଏହା କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ନୁହଁ। ଏହା ନିଜ ସତ୍ୟ ଧର୍ମ ନ୍ୟାୟ ଅନୁସାରେ ଶ୍ରମିକମାନଙ୍କ ହିତ ମଙ୍ଗଳ ପାଇଁ ଏହି ସଂଗଠନ କାର୍ଯ୍ୟ କରେ। ଏହାର କୌଣସି ରାଜନୈତିକ ଦଳ ସହିତ ସମ୍ପର୍କ ନାହିଁ। ଆସନ୍ତା ଫେବୃଆରୀ ମାସ 6, 7, 8ରେ ଆମର ପୁରୀଠାରେ ନ୍ୟାସନାଲ କନଫରେନ୍ସ କାର୍ଯ୍ୟକ୍ରମ ଏଠି ପୁରୀରେ ହେବ। ଏହା ପୂର୍ବରୁ ଡିସେମ୍ବର ମାସ 20-21 ତାରିଖରେ ଆମର ପୁରୀ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ଆମେ 2 ଦିନ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ହେବ। ଆସନ୍ତା ସେପ୍ଟେମ୍ବର 15 ତାରିଖରେ ଆମର ଶ୍ରମିକମାନଙ୍କୁ ନେଇକରି ଆମେ ଗୋଟେ ସମାବେଶ କରିବୁ। 10,000 ଶ୍ରମିକମାନଙ୍କୁ ନେଇକରି ଆମେ ଗୋଟେ ସମାବେଶ କରିବୁ। ଏଥିରେ କେନ୍ଦ୍ରୀୟ ନେତୃବର୍ଗଙ୍କୁ ଆମେ ନିମନ୍ତ୍ରଣ କରିବୁ। ପୁରୀରୁ ସୁଧାଂଶୁକରଙ୍କ ରିପୋର୍ଟ, ପୁରୀ ନ୍ୟୁଜ୍।